ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକିନା ଦେଖେଇବି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋର ଏଇ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏ ରେସିପିର ପ୍ରଣାଳୀଟିକୁ ମୁଁ ଆପଣମାନଙ୍କୁ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଆଜି ନୂଆ ରେସିପି ତିଆରି କରିବା ଆଗରୁ କିଛି ଚୁନା ମାଛ ନେଇଛି ଆଉ ଏଥିରେ କିଛି ମସଲା ମୁଁ ଦେବା ପାଇଁ ପ୍ରିପାରେସନ୍ କରିଛି। ଦେଖନ୍ତୁ, ମୁଁ ଆଜି ଚୁନା ମାଛ ମସଲା ହିଁ କରିବି, ଯାହାକୁ ପଖାଳ ଭାତରେ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ 250 ଚୁନା ମାଛ ନେଇଛି ଆଉ ଚୁନା ମାଛକୁ ନା ଧୋଇକି ସେଥିରେ ଅଳ୍ପ ଟିକେ ହଳଦୀ ଗୋଳେଇକିନା ରଖିଛି। ଆଉ ଏଥିରେ ମସଲା ଦେବା ପାଇଁ ମୁଁ ଗୋଟେ ଟମାଟୋ ଆଉ କିଛି ଅଦା, ଅଳ୍ପ କିଛି ରସୁଣ ଆଉ 2ଟା ଶୁଖିଲା ଲଙ୍କା, ଆଉ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ନେଇକିନା ମୁଁ ପେଷ୍ଟ କରିକି ରଖିଛି। ଚାଲନ୍ତୁ, ଏବେ ଏଇ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆଗରେ ପ୍ୟାନ୍ ବସେଇଛି, ସେଥିରେ କିଛି ସୋରିଷ ତେଲ ନେଇଛି ଆଉ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଚାଲନ୍ତୁ, ଏବେ ଚୁନା ମାଛକୁ ଏ ତେଲରେ ଭାଜିବା, ଭାଜିକିନା ବାହାର କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମାଛରେ ମୁଁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକିନା ଗୋଳେଇକି ରଖିଛି ଆଉ ଏଥିରେ ହିଁ ଭାଜିବାକୁ ଦେଉଛି। ଦେଖନ୍ତୁ, ତେଲରେ ଏମିତି କିଛି ସମୟ ମାଛକୁ ମୁଁ ଭାଜିକିନା ବାହାର କରିବି। ହଁ ଆଜ୍ଞା, ଏମିତି ହିଁ ଚୁନା ମାଛ ମସଲାର ପ୍ରିପାରେସନ୍ କରିକି ଆପଣ ଥରେ ପଖାଳ ଭାତରେ ଖାଆନ୍ତୁ ନା, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ ଭଜାର ଗୋଟେ ପଟରେ ଦାଗ ଲାଗିଗଲାଣି। ଚାଲନ୍ତୁ, ଆର ପଟଟାକୁ ନଉଟେଇ ଦେବା। ଏମିତି ମାଛଟାକୁ ଟିକେ ଟାଣ ଟାଣ କରିକି ଭାଜିଲେ। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ବାହାର କରିଦେବା। ଦେଖନ୍ତୁ। ଦେଖନ୍ତୁ, ମୁଁ ମାଛକୁ ବାହାର କରିଦେଇଛି ଆଉ ଏଥିରେ ଅଳ୍ପ ଟିକେ ତେଲ ହିଁ ଦେଇଛି। ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଗୋଟେ ପିଆଜକୁ ଦେଉଛି। ପିଆଜକୁ ମଉଳିବା ପାଇଁ ତେଲରେ କିଛି ସମୟ ଭାଜିବାକୁ ପଡ଼ିବ। ଦେଖନ୍ତୁ। ଦେଖନ୍ତୁ, ପିଆଜ ମଉଳି ଆସିଲାଣି। ଏଥିରେ ମୁଁ ପେଷ୍ଟ କରିକି ରଖିଥିବା ମସଲା ତକ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ହିଁ ଦେଇଦେଇଛି ଆଉ ଏକୁ କଷିବା ପାଇଁ କିଛି ସମୟ ଛାଡ଼ିକି ଆଉ ଏଥିରେ ଶୁଖିଲା ମସଲା କିଛି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଗୋଟା ଲଙ୍କା ଦେଇଥିଲି, ସେଥିପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଦେଇଛି। ମୁଁ ମାଛରେ ହଳଦୀ ଦେଇଥିଲି, ସେଥିପାଇଁ ହାଫ୍ ଚାମଚ ହଳଦୀ ଦେଉଛି। ମାଛରେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ହାଫ୍ ଚାମଚ ଲୁଣ ହିଁ ଦେଉଛି। ଆଉ ମସଲାକୁ ଏମିତି କଷିବାକୁ ଦେଉଛି। କିଛି ସମୟ କଷିଲା ପରେ ଏଥିରେ ଭାଜିକି ରଖିଥିବା ମାଛକୁ ହିଁ ମୁଁ ଦେବି। ଦେଖନ୍ତୁ, ମସଲା କଷା ଆଜି ରେଡ଼ି ହୋଇଗଲାଣି। ଏଥିରେ ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେଉଛି। ଆଉ ଦେଖନ୍ତୁ, ଆଉ ଏଥିରେ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଥିରେ ହାଲକା ପାଣି ହିଁ ଦେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ହାଲକା ପାଣି ଦେଇଛି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରିକିନା ଦେଖିଲି। ଆଉ ଦେଖନ୍ତୁ, ଚୁନା ମାଛ ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏକୁ ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, କେମିତି ଚୁନା ମାଛ ମସଲା ରେଡ଼ି କରିଛି ମୁଁ। ଦେଖନ୍ତୁ, ଚୁନା ମାଛ ମସଲା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଥରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଗକୁ ନୂଆ ନୂଆ ରେସିପି ଆପଣଙ୍କୁ କରିକିନା ଦେଖେଇବି।